ବୁଝିଲେ କୁନ୍ତି ଆଈ, ଇଏ ଉଡ଼ି ହେଉଛି କଥାଳି ଗଛର ପାରା। ତା ଆଗେ ଗୁଲା ଯେତେ ଧାଉ ଧାଉ କଲେ ତାକୁ କିଛି ଫରକ ପଡ଼ିବନି, ମଲାବେଳେ ସବୁ ଏମିତି କୁଣ୍ଢେଇକି ନେଇଯିବ। ଆଖଜି ଆଲେ ଏଇଭଳିଆ କରିଛି କ'ଣ ଭଲ, କିଛି ଭଲ ନୁହେଁ। ତମ ଭାଇକି ଟିକେ ପଚାରଡ଼ି, ସେ ଚେନ୍ନାଇରେ ଥିଲେ ନେଇଯା ହାତରେ। ଆଲେ ଇଏ ଦିନେ ଯିବେ, ଦୁଇ ଦିନ ବସିକି ଖାଇବେ, କେଉଁଠୁ ଆସିବ ତମେ ନିଜେ କୁହନି।